ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଗୋଟେ କଥା କହିବାକୁ ଯାଉଛି। ଦୁନିଆରେ ଏମିତି ଗୋଟେ ମାହୋଲ ସୃଷ୍ଟି ହେଲାଣି, ବର୍ତ୍ତମାନ ଜୀବନଟା ବହୁତ କଷ୍ଟକର ବଞ୍ଚିବା। ଆମେ ଯେତେ ଭଲ କର୍ମ କରିବା ସେତେ ଆମକୁ ପୁଣ୍ୟ ମିଳେ, ଆମେ ଶୁଣିଛେ, କିନ୍ତୁ ଏଇଟା ବି ସତ୍ୟ ମିଳିବ। କିନ୍ତୁ ଏଇ କଳିଯୁଗରେ ବହୁତ କିଛି ଅଧର୍ମ ଅନ୍ୟାୟ ଘଟି ରହୁଛି, ସେଥିପାଇଁ ଆମେ ନିଜକୁ ଦାୟୀ କରିବା। କାରଣ ଆମ ଦ୍ୱାରା କିଛି ଛୋଟ ମୋଟ ଭୁଲ ଅନ୍ୟମାନଙ୍କୁ କଷ୍ଟ ଦେଉଅଛି, ସେଥିଲାଗି ସେ ଭୁଲ କରୁଛି କି ଆମେ ନିଜକୁ ସୁରକ୍ଷିତ ମନେ କରୁନେ। କାରଣ ଆମକୁ ସବୁବେଳ ପାଇଁ ଅନ୍ୟ ଉପରେ ସନ୍ଦେହଜନକ ରାଗ, ରୁଷା, ଅଭିମାନ ସବୁକିଛି ଦୃଷ୍ଟି ରଖିବାକୁ ପଡ଼ୁଛି। ଜୀବନରେ କେତେବେଳେ କାହାର କେମିତି ବା ସମୟ ଆସିବ, ସେଇଟା କେହି କହିପାରିବେନି। ଯେଉଁ ରାମଚନ୍ଦ୍ରକୁ ରାତି ପାହିଲେ ରାଜମୁକୁଟ ପିନ୍ଧା ହେଇଥାନ୍ତା, ସେଇ ରାମଚନ୍ଦ୍ର ପ୍ରଭୁ ମା ଶ୍ରୀରାମଚନ୍ଦ୍ର ରାତି ପାଇଲା ବେଳକୁ ସେ ବନବାସ ପଳେଇଲେ। ଏତିକି ମୋର କହିବାର କଥା ଯେ ଜୀବନରେ ଯେତେବେଳେ ତମେ ବଞ୍ଚୁଛ, ପ୍ରତିଟି ମୁହୂର୍ତ୍ତକୁ ସବୁବେଳେ ହସି ଖୁସି ବଞ୍ଚି ଚେଷ୍ଟା କରିବାକୁ ଜାରି ରଖ। କାରଣ ଆଜିର ଏ ସମୟ ବହୁତ ମୂଲ୍ୟବାନ। ବର୍ତ୍ତମାନ ମୁଁ ଏବେ ତମ ସହିତ କଥା ହେଉଛି, କିଏ ଏବେ ଜାଣିଛି ମୁଁ କିଛି ସମୟ ପରେ ଏଇ ଦୁନିଆରେ ଥିବି କି ନଥିବି। ସେଥିଲାଗି କହୁଛି, ଯେତିକି ଦିନ ବଞ୍ଚିଛ ବହୁତ ହସ ଖୁସିରେ ବଞ୍ଚ। ମୋ ଜଗନ୍ନାଥ କହିଥାନ୍ତି, ସବୁବେଳ ପାଇଁ ଅନ୍ୟର ଦୁଃଖ ଦେଖି ନିଜେ କାନ୍ଦି ପକାଇବା, ସେଇଟା ହେଉଛି ପ୍ରକୃତ ଭଲ ପାଇବା। ଅନ୍ୟର ଖୁସି ଦେଖି ନିଜେ ଖୁସି ହେବା, ସେଇଟା ହେଉଛି ପ୍ରକୃତ ଭଲ ପାଇବା। କିନ୍ତୁ ଆଜିକାଲି ଲୋକମାନେ ଏତେ ସ୍ୱାର୍ଥରେ ତଳକୁ ଖସିଗଲେଣି ଯେ କି ନିଜର ଖୁସି ସବୁବେଳେ ଚାହାନ୍ତି, ଅନ୍ୟର ଖୁସି ଚାହାନ୍ତି ନାହିଁ। ଅନ୍ୟ ଯଦି କେହି ଖୁସିରେ ରୁହନ୍ତି, ତାକୁ ଦେଖି ଈର୍ଷା କରନ୍ତି। ସବୁବେଳେ ନିଜର ମୋର, ନିଜର ମୋର ଏମିତି ମନେ ଭାବନ୍ତି। ଦୁନିଆରେ କ'ଣ ଅଛି ବନ୍ଧୁଗଣ? ଦେଖନ୍ତୁ, ପଇସା କ୍ଷଣସ୍ଥାୟୀ। ପଇସାକୁ ପଇସା ମାନୁଛି। ଆଜିକାଲି ପ୍ରତିଟି କ୍ଷେତ୍ରରେ ଆମର ପଇସା ଦରକାର ରହିଥାଏ। ପ୍ରତିଟି କ୍ଷେତ୍ର, କିଛି ବି କାମ କର, ଫାଷ୍ଟ ପଇସା ହିଁ ତୁମକୁ ସବୁକିଛି ଦରକାର। ପଇସା ନଥିଲେ କିଛି ନାହିଁ। କିନ୍ତୁ ପଇସା ସବୁକିଛି କରିପାରିବ, କିନ୍ତୁ ଏ ଭଲ ପାଇବା, ସ୍ନେହ, ମମତା ପଇସା କେବେ ବି କିଣିପାରିବନି। ଏ ଭଲ ପାଇବା, ସ୍ନେହ, ମମତା ପଇସା କେବେ ବି ବାନ୍ଧି ପାରିବନି। ଆଉ ଗୋଟେ କଥା ହେଉଛି, ପଇସା ଯୋଗୁଁ ମଣିଷ ଏତେ ତଳକୁ ଖସିଗଲେଣି, ନିଜ ବାପା, ମା, ଭାଇ, ଭଉଣୀ, ବନ୍ଧୁ, ପରିଜନ, ସାଙ୍ଗସାଥି ସମସ୍ତଙ୍କୁ ଭୁଲି ଯାଉଛନ୍ତି ନିଜର ସ୍ୱାର୍ଥ ପାଇଁ। ସେଥିପାଇଁ ଯେତିକି ଦିନ ବଞ୍ଚୁଛ, ଦୁନିଆରେ କିଛି ଭଲ କର୍ମ କର। ଭଲ କର୍ମ କଲେ ଭଗବାନ ତୁମକୁ ଭଲରେ ରଖିବେ। କେବେ ବି କାହାର ପର ଚିନ୍ତା କରନି। ପର ଚିନ୍ତା କଲେ ଭଲ ନାହିଁ। ପର ଚିନ୍ତା କରିବ, ସେଇ ଚିନ୍ତାରେ ତମେ ହିଁ ନିଜେ କଷ୍ଟ ପାଇବ। ସେଥିଲାଗି ମୁଁ କହୁଛି, ଯେତେଦିନ ଆମେ ବଞ୍ଚିବା, ଅନ୍ୟର ଦୁଃଖରେ ଦୁଃଖୀ ହେବା, ଖୁସିରେ ଖୁସି ହେବା, ଆଉ ଭଗବାନଙ୍କ ନାମ ଆମେ ଜପିକି ଦିନଟା କଟେଇବା। ଏବେ ତ ସାରା ଭାରତରେ ଯୁଆଡ଼େ ବି ଦେଖ, ଖାଲି ରାଜନୀତି, ହିଂସା। କେତେବେଳେ କାହାର ଭଲ ପାଇବା ଟିକେ ବି ଦେଖିବାକୁ ଆମେ ପାଉନେ। ସବୁବେଳେ କିଛି ନା କିଛି, କିଛି ନା କିଛି ଝଗଡ଼ାଝାଟି ହେଉଛି। ସେଥିପାଇଁ ଝଗଡ଼ାଝାଟି କରି କିଛି ଲାଭ ନାହିଁ। ସମସ୍ତେ କେମିତି ନିଜ ନିଜକୁ ଖୁସିରେ ରଖିବା, ସେଇ ବ୍ୟବସ୍ଥା କରିବା ଦରକାର। ଏ ରାଗ, ରୁଷା, ଅଭିମାନ, ଭଲ ପାଇବା, ରାଗ, ରୁଷା, ଅଭିମାନରେ କ'ଣ ଅଛି? ଭଲ ପାଇବା ହିଁ ସବୁକିଛି। ସେଥିଲାଗି ଆମେ ନିଜେ ହସିବା, ଅନ୍ୟକୁ ବି ହସେଇବା, ଏଇଟା ହେଉଛି ଆମ କର୍ତ୍ତବ୍ୟ। ଜଣେ ଖାଇବାକୁ ପାଉନି, ସେଇ ଜଣେ ଖାଇବାକୁ ପାଉନି, ତାକୁ ଆମେ ଖାଇବାକୁ ଦେଇପାରିବା। କିନ୍ତୁ ଜଣେ ଖାଇବାକୁ ପାଉନି ମାନେ ତାକୁ ଆମେ ଦେଖିବା ଖାଇବାକୁ ପାଉନି, ଆମେ ଦେଖିକି ଚାଲିଯିବା, କିନ୍ତୁ ପାଖରେ ପଇସା ଥିବ। ଏଇଟା କି ଧର୍ମ? ସେଥିପାଇଁ ଦୁନିଆକୁ ଆସିଛେ କିଛି ଭଲ କର୍ମ କରିବା, ସେ ଭଲ କର୍ମ ଆମକୁ ଉପରକୁ ନେଇକି ଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଘଣ୍ଟି ବଟନ୍କୁ ଦବାଇକି ନୋଟିଫିକେସନ୍କୁ ଅଲ୍ କରିବେ। ମୋ କଥାରେ ଯଦି ସହମତ ଅଛନ୍ତି, ତାହେଲେ ଭିଡ଼ିଓଟିକି ବହୁତ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।